କିଛି କାମ ଧରା ହବନି, ରୁହନ୍ତୁ ଆଉ ଗୋଟେ କଲ୍ ଆସିଲା। ହଁ ଆପଣ ମନା କଲେ କଲ୍ କିଛି କରନ୍ତୁ ମୋ ପାଖକୁ, ଏବେ ମୁଁ କିଛି କାମ ଧରିପାରିବିନି। ଓକେ ପୁଣି ହ୍ୟାଲୋ, ଡିସି ଅଛନ୍ତି, ତାଙ୍କୁ ଟିକେ ଫୋନ୍ ଦେବେ। କିଏ କହୁଥିଲେ? ମୁଁ ତିଥି କହୁଥିଲି। ତିଥି ମ୍ୟାଡମ୍? ସାର୍ ତିଥି ମ୍ୟାଡମ୍ ଫୋନ୍ କରିଛନ୍ତି। ତିଥି ହ୍ୟାଲୋ, କେମିତି ଅଛ ତମେ? ମତେ ଚିହ୍ନି ପାରିଲ? ତମକୁ କ'ଣ ମୁଁ ଭୁଲି ପାରିବି? दौड़ू आगे लुचबू भल लोक कथा मुझे खराब लोक छाड़े ଯୋଉଠୁ ଆସିଛୁ ସେଇଠିକୁ ପଳା। ଟିକେ ଶୁଣିବେ, ମୋ ମାଇଣ୍ଡ ଟିକେ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ କଥା ହେଇଯିବେ ପ୍ଲିଜ। बाबू आपण मो भांजीटाकु टिके सहाय्य करंतु। कथा कणिके से बस रे सोई पडिथिला, से नुवा जगह जानिनी, ताकु टिके जाजपुर बस रे बसैथियो, से आम पाखकु पळि आसिबो। एक्चुअली मो वर्तमान व्यस्त अछि। देखंतु बाप छौंडो झियोटा मामु माई छडा तारो ए दुनिया रे केइ नाहंती, राति पाइले तारो निर्बन्ध। बुआ घर पाला आसुथि, ता मामु ताकु बस स्टैंड रे अपेक्षा करछि, ताकु टिके जाजपुर गाडी रे बसै दियंतु। ठीक अछि। हे भगवान जानो। अच्छा सर, जाजपुर बस केत अछि बुझिलो? ठीक अछि। सर से माने कहले 5टा रे गाडी अछि, पहुँचु पहुँचु तो राति हेइजु। एबे मो कॉल करबी तो माई को फोन लगा, हेले फोन तो स्विच ऑफ हो जाई छी। नंबर को हेलो हेलो माई, बस तो 5टा बळे अछि, पहुंचो पहुंचो राति हे जीवो, मो एबे कोन करबी? अच्छा से बाबू मुटी के फोन देलु। हेलो बाबू, केमिति कोन करी ताकु आपण सांगे रानी टिके घरे छाड़ देबेनी? बाबू आपण को धर्म होबो, पापो छोट झियोटा के दया करत बाबू। ठीक अछि। हेलो असो चेहरा मते करी पागल
ଏମିତି ନିରୀହ ଏମିତି ସରଳ ତୋ ଚେହେରା ମୋତେ କରିଛି ପାଗଳ ତୁ ଆକାଶର ଚାନ୍ଦ ମାଟିରେ ଅଛି ମୋ ପାଦ ତୁ ଆକାଶର ଚାନ୍ଦ ମାଟିରେ ଅଛି ମୋ ପାଦ ପଚାରିଲେ ହୃଦୟ ମୋ ଜବାବ ଦିଏ ତତେ ଭୁଲିବାଟା ସମ୍ଭବ ନୁହେଁ ପାଇବା ବି ସମ୍ଭବ ନୁହେଁ ତତେ ଭୁଲିବାଟା ସମ୍ଭବ ନୁହେଁ ଭଲ ପାଇବା ବି ସମ୍ଭବ ନୁହେଁ ତରେ ଖରେ ମୁଁ ଜାଣେ ନାହିଁ ଅଛୁ କି ନାହିଁ ତୁ ଲେଖା ହେଲେ ଦେଖି ଯାଅ ମନ ସାରା ମୋର ତୋ ପ୍ରେମ ଖାଲି ଅଙ୍କା ମୋ ହାତ ଲେଖାରେ ମୁଁ ଜାଣେ ନାହିଁ ଅଛୁ କି ନାହିଁ ତୁ ଲେଖା ହେଲେ ଦେଖି ଯାଅ ମନ ସାରା ମୋର ତୋ ପ୍ରେମ ଖାଲି ଅଙ୍କା ତୁ ଇନ୍ଦ୍ରଧନୁ ରଙ୍ଗ ମୁଁ ଯାଯାବର ମେଘ ସବୁ ଜାଣି କାହିଁ ଏତେ ବ୍ୟସ୍ତ ହୁଏ ତତେ ଭୁଲିବାଟା ସମ୍ଭବ ନୁହେଁ ଭଲ ପାଇବା ବି ସମ୍ଭବ ନୁହେଁ ତତେ ଭୁଲିବାଟା ସମ୍ଭବ ନୁହେଁ ଭଲ ପାଇବା ବି ସମ୍ଭବ ନୁହେଁ ଜନମରେ ଅଧା ହେଇ ଯଦି ରହିଯାଏ ମୋର ଗପ ଆର ଜନମକୁ ଏତିକି ଚାହିଁବି ତୋ ପ୍ରେମ ହଉ ମୋ ପ୍ରାପ୍ୟ ଏଇ ଜନମରେ ଅଧା ହେଇ ଯଦି ରହିଯାଏ ମୋର ଗପ ଆର ଜନମକୁ ଏତିକି ଚାହିଁବି ତୋ ପ୍ରେମ ହଉ ମୋ ପ୍ରାପ୍ୟ ତୁ ଫୁଲ ବାର ମାସି ମୋର ମୁଁ ବର ଦେଶି ତତେ ଦେଖି କାହିଁ ଏତେ ଖୁସି ହୁଏ ତତେ ଭୁଲିବାଟା ସମ୍ଭବ ନୁହେଁ ଭଲ ପାଇବା ବି ସମ୍ଭବ ନୁହେଁ ତତେ ଭୁଲିବାଟା ସମ୍ଭବ ନୁହେଁ ଭଲ ପାଇବା ବି ସମ୍ଭବ ନୁହେଁ ତତେ ଭୁଲିବାଟା ସମ୍ଭବ ନୁହେଁ ଭଲ ପାଇବା ବି ତମେ କେମିତି ଅଛ ମୁଁ ଭଲରେ ନାହିଁ ମୁଁ ତମ ସହିତ ଦେଖା କରିବା ପାଇଁ ଚାହୁଁଛି ତମେ ମୋତେ କାଲି ଦେଖା କରିପାରିବ ହେଲେ ତମେ କୋଉଠି ଅଛ ଭୁବନେଶ୍ୱରରେ ଭୁବନେଶ୍ୱରରେ ହେଲେ କୋଉଠି ଚନ୍ଦ୍ରଶେଖରପୁର ଲେନ୍ ନମ୍ବର 4 ରହୁଛି ଠିକ୍ ଅଛି ତିଥି ମୁଁ କାଲି ସକାଳେ ଯାଇ ତୁମକୁ ଦେଖା କରୁଛି।